ପ୍ରଥମ କଥା ହେଉଛି ବିଏମ୍ସି ତ କିଛି ଶୁଣୁନି, କାହିଁକି ନା କହୁଛି ହକି ଖେଳ ପାଇଁ ଉଚ୍ଛେଦ କରାଯାଉଛି। ହକି ଖେଳ ପାଇଁ ଆମେ ହକିକି ବିରୋଧ କରୁନୁ, କିନ୍ତୁ ଆମେ ବିରୋଧ କରୁଛୁ ଉଚ୍ଛେଦକୁ। କାହିଁକିନା ହକି ଖେଳ ନାଁରେ ଲକ୍ଷ ଲକ୍ଷଙ୍କ ଦୋକାନ ଭାଙ୍ଗିଦେବା, ହଜାର ହଜାର ଲୋକ ବା ଲକ୍ଷ ଲକ୍ଷ ଲୋକ ବେଘର ହେବା ଏବଂ ଦାନାକନା ନ ମିଳିବା, ଖାଇବାକୁ ନ ପାଇବା, ହସ୍ପିଟାଲ ସାମ୍ନାରେ ଉଠା ଦୋକାନ ଗୁଡ଼ାକୁ ଉଚ୍ଛେଦ କରିବା, ଏହା ହେଉଛି ସବୁଠାରୁ ଅଗଣତାନ୍ତ୍ରିକ। ଏବଂ ତା ସହିତ ଆପଣଙ୍କର ଉଠା ଦୋକାନୀ ଆଇନ ମଧ୍ୟ ତୁମେ ମାନୁନ, ସମ୍ବିଧାନ ମଧ୍ୟ ମାନୁନ, ଯେଉଁଟାକି ହେଉଛି ଏ ମଧ୍ୟ ଅଗଣତାନ୍ତ୍ରିକ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଉଠା ଦୋକାନୀ ଆଇନ ଅନୁଯାୟୀ ଥଇଥାନ କରନ୍ତୁ, ସମ୍ବିଧାନର ଧାରା 19(1)(6) ଏବଂ 22(22)କି ସମ୍ମାନ ଦିଅନ୍ତୁ। ଯେତେ ଉଠା ଦୋକାନୀ ଅଛନ୍ତି ସମୁଦ୍ର ଥଇଥାନ କରାଯାଇପାରିବ। ଆପଣ ମନେଥିବ ବିଗତ ଦିନରେ ଜଣେ କମିଶନର ମ୍ୟାଡ଼ାମ ଥିଲେ, ସିଏ ଉଚ୍ଛେଦ କରୁଥିଲେ, ଦୋକାନୀମାନଙ୍କୁ ଥଇଥାନ କରୁଥିଲେ, ଏବଂ ଇଏ ଯେଉଁ କମିଶନର ଆସନ୍ତି ଉଚ୍ଛେଦ ନ କରୁଛି କିନ୍ତୁ ଥଇଥାନ କରୁନି, ଯେଉଁଟାକି ସମ୍ବିଧାନକୁ ମାନୁନି। ସିଏ କମିଶନର ସମ୍ବିଧାନକୁ ମାନୁଥିଲେ, ଇଏ କମିଶନର ସମ୍ବିଧାନକୁ ମାନୁନାହାନ୍ତି। ସିଏ କ'ଣ ପାଠ ପଢ଼ିଥିଲେ, ଇଏ କ'ଣ କୁଣ୍ଡା ଖାଇ ପାଠ ପଢ଼ିଛନ୍ତି କି? ମୋର ପ୍ରଶ୍ନ ହେଉଛି ସେଠି, ଯଦି ରାଜ୍ୟ ସରକାର ବା ବିଏମ୍ସି କମିଶନର ସମ୍ବିଧାନକୁ ନ ମାନି ଉଠା ଦୋକାନ ଉଚ୍ଛେଦ କରେ, ତାହେଲେ ଆମେ କାହାକୁ ଛାଡ଼ିବୁନି, ଆନ୍ଦୋଳନ ଜାରି ରହିବ। ତିନିଟାଙ୍କ ନିର୍ବାଚନ, ଆଜି ଗୋଟିଏ ନିର୍ବାଚନ ମଣ୍ଡଳୀ ହେଇଛି, କାଲି ଆଉଟା ନିର୍ବାଚନ ମଣ୍ଡଳୀ ହେବ, ଆଉଟା ନିର୍ବାଚନ ମଣ୍ଡଳୀ ହେବ, ତିନିଟାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଏମିତି ସମୟ ଆସିବ, ପୁରା ବିଏମ୍ସି ସିଏମ୍ ଅଫିସ୍ ଘେରାଉ କରି ଆଜି ସନ୍ଦେହ ନାହିଁ।